ଦେଖ ପିଲେ, ଯେତେବେଳେ ବେଙ୍ଗ ବଡ଼ ହେବା ଷ୍ଟାର୍ଟ କରେ, ଗୋଟେ ବଡ଼ ବେଙ୍ଗ ରୂପ ନିଏ ଏବଂ କେତେଗୁଡ଼ିଏ ବେଙ୍ଗମାନଙ୍କୁ ଜନ୍ମ ଦେଇଥାଏ। ସେ ବେଙ୍ଗମାନେ ପ୍ରଥମ ଷ୍ଟେଜରେ ଯେତେବେଳେ ବେଙ୍ଗ ଜନ୍ମ ଦେବ, ସେତେବେଳେ ଏଇଭଳି ରୂପ, ଯେଉଁ ଚିତ୍ର ଅଛି ସ୍ଲାଇଡ୍ ଉପରେ ଦେଖ, ଏଇ ରୂପ ନେଇଥାଏ। କେଉଁ ରୂପ ନେଇଥାଏ ନା ଏଇଭଳି ରୂପ ନେଇଥାଏ। ସାଧାରଣତଃ ଏଗ୍ ଦିଏ। ତାର ଏଗ୍ର କିଛି ଦିନ, 2 ସପ୍ତାହ, 1 ସପ୍ତାହ ଭିତରେ ସେଇଟା ଏମ୍ବ୍ରୋ ରୂପ ନେଇଯାଏ। ତା ଆସ୍ତେ ଆସ୍ତେ ବଢ଼ିବା ରୂପ ନିଏ। ତାର ଅଙ୍ଗ ପ୍ରତ୍ୟଙ୍ଗ ଟିକେ ଟିକେ ଆରମ୍ଭ ହୁଏ। ଏଟାକୁ ବେଙ୍ଗ ଉଷୁମେଇକି ଏମ୍ବ୍ରୋରେ ପରିଣତ କରେ 1 ସପ୍ତାହ ପରେ। ତାକୁ କ'ଣ କହନ୍ତି ଇଂଲିଶରେ? ହ୍ୟାଚ୍ କହନ୍ତି। ୟାକୁ ହ୍ୟାଚ୍ ବୋଲି କୁହାଯାଇଥାଏ। ୟା ପରେ ଏଇ ଯେଉଁ ଉଷୁମେଇଲା ପରେ ବା ହ୍ୟାଚିଂ କଲା ପରେ, ତାପରେ କ'ଣ ହେବ? ହ୍ୟାଚିଂ ପରେ ଏଇ ଯେଉଁ କେଉଁଥିରେ ପରିଣତ ହେବ ନା ସେକେଣ୍ଡ ଷ୍ଟେଜ୍ ଆସିଯିବ। ଏଇ ସେକେଣ୍ଡ ଷ୍ଟେଜ୍ରେ କ'ଣ କରିବ? ଟାଡପୋଲ୍ଟା ସେଥିରେ ଟାଡପୋଲ୍ରେ ପରିଣତ ହେବ, ଯାହାକୁ ଓଡ଼ିଆରେ ଆମେ କହୁ ବେଙ୍ଗ ଫୁଲା ବୋଲି। ଏଇ ଯେଉଁ ଟାଡପୋଲ୍ଟା ୱାଟର ପ୍ଲାଣ୍ଟ ମାନଙ୍କରେ, ମାନେ ୱାଟର ବଡି ମାନଙ୍କରେ ଭାସି ବୁଲୁଥାଏ। ଭାସି ବୁଲିଲା ବେଳେ ଏଇଭଳି ଦେଖୁଥିବ, ଏଇଭଳି ସଦୃଶ ଦେଖାଯାଆନ୍ତି। ସାଧାରଣତଃ ଏମାନେ ୱାଟର ବଡି ମାନଙ୍କରେ ଭାସି ବୁଲନ୍ତି ଏବଂ ଲାଗିଯାଆନ୍ତି ଛୋଟ ଛୋଟ କାହା ଉପରେ ନା ଆମର ଛୋଟ ଛୋଟ ପ୍ଲାଣ୍ଟସ୍ ମାନଙ୍କରେ, ଯେଉଁ ୱାଟର ବଡି ମାନଙ୍କରେ ପ୍ଲାଣ୍ଟ ଥାଏ ସେଥିରେ ଲାଗିଯାଆନ୍ତି। ତାପରେ କିଛି ସମୟ ପରେ କ'ଣ ହୁଏ ନା, ଆଉ ତାର 5 ସପ୍ତାହ ପରେ ଏକ୍ସଟର୍ନାଲ ସେମାନଙ୍କର ଗିଲ୍ ଥାଏ। ସେ ଯେଉଁ ଛୋଟ ଛୋଟ ଟାଡପୋଲ୍ ମାନଙ୍କର, ଏଇ ଯେଉଁ ଛୋଟ ଛୋଟ ଜୀବ ଥାଏ, ଏମାନଙ୍କର ଗିଲ୍ସ ଥାଏ। ଏଇ ଗିଲ୍ ମାନଙ୍କରେ ସେମାନେ କ'ଣ କରନ୍ତି? ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି। କିନ୍ତୁ ୟାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଯେଉଁ ଅର୍ଗାନ୍ସ ଗୁଡ଼ାକ ସେମାନଙ୍କର କ୍ରିଏଟ୍ ହେଇନଥାଏ। ତାପରେ ଏଇ ସିମିଲାର ପୋଜିସନରେ ସେ ପୁଣି କରି ତାଙ୍କର ବହୁତ ଗୁଡ଼ିଏ ବଡ଼ ହେବାକୁ ଲାଗେ ଏବଂ ପାଣିରେ କ'ଣ ହୁଏ? ବଢ଼ିବାକୁ ଲାଗେ। ତାପରେ କ'ଣ ହୁଏ ନା, ଏଇ ବେଙ୍ଗଟା ଆସ୍ତେ ଆସ୍ତେ କ'ଣ ହୁଏ? ଗୋଟେ ବିଗିନର ଷ୍ଟେଜ୍କୁ ଆସିଯାଏ। ଯେତେବେଳେ ବିଗିନର ଷ୍ଟେଜ୍କୁ ଆସିଯିବ, ଗୋଟେ ବିଗିନର ଷ୍ଟେଜ୍ରୁ ଆସିକିରି ତାପରେ ଆରମ୍ଭ ହେବ କ'ଣ? ଗୋଟେ ଷ୍ଟେଜ୍ 3 ଆସିବ। ଏଇ ଷ୍ଟେଜ୍ 3ରେ ତାକୁ ଫ୍ରଗଲେଟ୍ ବୋଲି କହନ୍ତି। ଏଇ ଫ୍ରଗଲେଟ୍ ସମୟରେ କ'ଣ ହୁଏ? ଲଙ୍ଗ୍ସ ଗୁଡ଼ାକ କ୍ରିଏଟ୍ ହୁଏ। ଏଇ ଲଙ୍ଗ୍ସ କ୍ରିଏଟ୍ ଥିବାରୁ ଇଏ ଉଭୟ ଅଙ୍ଗ ପ୍ରତ୍ୟଙ୍ଗ ନିଶ୍ୱାସ ନେଇପାରେ, ଡେଇଁପାରେ, ବୁଦିପାରେ, ଏସବୁ କରିପାରେ। କିନ୍ତୁ ଫ୍ରଗଲେଟ୍ ଅବସ୍ଥାରେ ଡେଇଁବା କୁଦିବା ସମ୍ଭବ ହୋଇଥାଏ, କିନ୍ତୁ ଏଇ ଅବସ୍ଥାରେ ସେସବୁ ଜିନିଷ ହୁଏନି। କେଉଁ ସମୟରେ ନା ଅତି ଛୋଟ ସମୟରେ, ଯେଉଁ ସମୟରେ ଗିଲ୍ କ୍ରିଏଟ୍ ହୁଏ, ଆଉ ଟାଡପୋଲ୍ ସମୟରେ ସେଟା କ୍ରିଏଟ୍ ହୁଏନି। କେବଳ ସେ ଅଙ୍ଗ ପ୍ରତ୍ୟଙ୍ଗ ନଥିବ, ଇଆଡ଼େ ସିଆଡ଼େ ଯେଉଁଠି ଭାସି ବୁଲୁଥିବ ସିଏ ଖାଲି। ଏଇ ଫ୍ରଗଲେଟ୍ଟା ପୁଣି ଆଉ 10 ସପ୍ତାହ ପରେ ଗୋଟେ ୟଙ୍ଗ ଫ୍ରଗ୍ରେ ପରିଣତ ହୁଏ, ମାନେ ଛୋଟ ବେଙ୍ଗରେ ପରିଣତ ହୁଏ। ଏଇ ଛୋଟ ବେଙ୍ଗ ଉଭୟ ସ୍କିନ୍ ଦ୍ୱାରା ଏବଂ ଲଙ୍ଗ୍ସ ଦ୍ୱାରା ଜଳ ଆଉ ସ୍ଥଳ ଭାଗରୁ ସେ କ'ଣ କରେ? ନିଶ୍ୱାସ ପ୍ରଶ୍ୱାସ କରିପାରେ, ପାଣି ଭିତରେ ରହିପାରେ, ବାହାରେ ଆସିକି ରହି ବି ପାରେ, ସ୍ଥଳ ଭାଗରେ ରହିପାରେ, ବା ଆମର ଓପନ୍ ଫିଲ୍ଡରେ ବି ମଧ୍ୟ ରହିପାରେ। ଯେତେବେଳେ ୱାଟର ବଡି ମାନଙ୍କରେ ରହିପାରିବ, ଓପନ୍ ଫିଲ୍ଡ ମାନଙ୍କରେ ରହିପାରିବ। ତାପରେ ଏଇ ପ୍ରକ୍ରିୟାଟା କିଛି ଦିନ ଗଲା ପରେ ଗୋଟେ ବଡ଼ ବେଙ୍ଗର ରୂପ ନେଇଯାଏ। ଏଟାକୁ ଆଡଲ୍ଟ ଫ୍ରଗ୍ କହନ୍ତି। ତୁମେ ଦେଖିପାରୁଥିବେ ଟୋଟାଲ ପ୍ରୋସେସଟା। ତାପରେ ଦେଖିବା ଆଉ ନେକ୍ସଟ କ'ଣ ଚିତ୍ର ଦେଇଛି ଆମେ ଦେଖିଦେବା। ସେ ଚିତ୍ରରୁ ତୁମେ ଜାଣିପାରିବ ଯେ କ'ଣ ହେଇଛି। ତ ଦେଖ, ଏଠି ଏଇ ଜାଗାରେ ବି ମଧ୍ୟ ସେଇଆ ଅଛି। ଏଇ ଚିତ୍ରରେ ଦେଖ, ବର୍ତ୍ତମାନ ମୁଁ ଚିତ୍ରଟି ତୁମ ପାଇଁ ବନେଇଥିଲି। ଦେଖ, ବର୍ତ୍ତମାନ ଏଗ୍ ତିଆରି ହେଇଛି। ଏଗ୍ରୁ ଟାଡପୋଲ୍ ହେଲା। ଟାଡପୋଲ୍ଟା ଦେଖ ଛୋଟ ଛୋଟ ଗିଲ୍ସରେ ନେଉଛି ନିଶ୍ୱାସ। ଏଇ ଟାଡପୋଲ୍ ଗିଲ୍ରେ ନେଲା, କିଛି ଦିନ ସମୟ ନେଲା। ତାପରେ କିଛି ଦିନ ପରେ ଫ୍ରଗଲେଟ୍ରେ ପରିଣତ ହେଲା। ଏଇ ଫ୍ରଗଲେଟ୍ଟା ଆଡଲ୍ଟ ଫ୍ରଗ୍ରେ ପରିଣତ ହେଲା। କିଛି ଦିନ ପରେ ବଡ଼ ୟଙ୍ଗ ଫ୍ରଗ୍ରୁ ଆଡଲ୍ଟ ଫ୍ରଗ୍ରେ ପରିଣତ ହେଲା। এই ପ୍ରୋସେସଟା ଏଇଭଳିଆ